ଭାଇ ନମସ୍କାର, ମୋ ନାଁ କୃଷ୍ଣା। ମୁଁ ଗୋଟେ ଭାଇ ସହିତ ମିଶିଲି କାମ କଲା ସମୟରେ, ବହୁତ ଖୁସି ଲାଗିଲା। ଆଉ ତାଙ୍କର କାମ ବିଷୟରେ ମୁଁ ଟିକେ ପଚାରିବି, ଆଗରୁ କ'ଣ ଥିଲେ, କେମିତି ନାହିଁ, ଏବେ କେମିତି ଲାଗୁଛି, ଏଇ କାମରେ କ'ଣ ଅଛି ତ ଦେଖେ। ଭାଇ ନମସ୍କାର। ଆପଣଙ୍କ ନାଁରେ? ମୋ ନାଁ ରାମକୃଷ୍ଣ। ଆଉ ତମ ସହିତ କାମ କରି ବହୁତ ଭଲ ଲାଗିଲା ମୋତେ। ଆପଣଙ୍କର ବିହେଭିଅର୍ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କ ଘର କେଉଁଠି କି? ଆମର ଘର ଏଇ ବ୍ରହ୍ମପୁର। ବ୍ରହ୍ମପୁର। ବ୍ରହ୍ମପୁର ପାଖରେ କେଉଁଠି ଗାଁ? ହଁ, ଗାଁ। କେତେ କିଲୋମିଟର ହେବ? ବ୍ରହ୍ମପୁର ପ୍ରାୟ 15 କିଲୋମିଟର। ଆଉ ଏଇଠି ତୁମେ କେତେ ବର୍ଷ ହେଲା କାମ କରୁଛନ୍ତି? ଏଇଠି ମୁଁ ଏବେ 2 ବର୍ଷ କାମ କଲି, ଏବେ ତୃତୀୟ ବର୍ଷ ଚାଲୁଛି। ତୃତୀୟ ବର୍ଷ ଚାଲୁଛି। କେମିତି ଲାଗୁଛି ଏଇଠି କାମ କରିବା ପାଇଁ? ଏଇଠି କାମ କରିବାକୁ ଭଲ ଲାଗେ। ଭଲ ଲାଗୁଛି। ଏଇଠିର ପିଲାମାନେ କେମିତି, ସବୁ ଭଲ ତ? ସମସ୍ତେ ଭଲ। ହଁ, ଆଉ ଆଗକୁ କ'ଣ ଏମିତି ଅଛି, ମାନେ କାମ କରିବା ପାଇଁ ଇଚ୍ଛା କରୁଛ ନା ନାହିଁ କ'ଣ? କାମ କରିବାକୁ ତ ଇଚ୍ଛା। ଯଦି ଆମର ତ ସେ ଇଏ ପରମାନେଣ୍ଟ କାମ ନାହିଁ, ଟେଣ୍ଡର କାମ। ଯଦି ରଖିଲେ ତ ଯେତେ ବର୍ଷ ରଖିବେ ସେତେ ବର୍ଷ କାମ। ଠିକ୍, ମାନେ କମ୍ପାନୀ କହୁଛି ଯଦି ବିହେଭିଅର୍ ଯଦି ଭଲ କରିକି ଆମେ ଭଲ କାମ କଲେ ଆଗରୁ ରହିପାରିବା, ଆମେ ଏଠି କାମ କରିପାରିବା। ଆଜ୍ଞା। ତ ତୁମ ସେଇଟା ଭଲ ଲାଗୁଛି। ସବୁ ପିଲାମାନଙ୍କର ଏଇଠିର ବ୍ୟବହାର କେମିତି? ଠିକ୍ ଠାକ୍। ଠିକ୍ ଠାକ୍ ଚାଲିଛି ସବୁ। ଆଉ କ'ଣ ଆଜି କ'ଣ ଖାଇଲ? ଆଜି ଆଉ ଖାଇଲି ବୋଲି ଭାତ ଆଉ ଶୁଖୁଆ ଭଜା ଖାଇଛି। Very good. ଯୋଉଟା ଆମର ତ ଖାଇଥିଲି ସେଇଟା ଖାଇଲି। ହଉ, ଠିକ୍ ଅଛି। ପଖାଳ ଭାତ, ଶୁଖୁଆ ଭଜା। ମୁଁ ଶୁଣିଥିଲି ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କାମ କରୁଛନ୍ତି, କାମ ପ୍ରେସର୍, ମାନେ ଘର କାମ କରୁଛନ୍ତି, ପୁଣି ଆସି ଏଇଠି ଡ୍ୟୁଟି କରୁଛି। ଆପଣ ମ୍ୟାନେଜ୍ କେମିତି କରୁଛନ୍ତି? ସେମିତି କରିବାକୁ ପଡ଼ୁଛି, ପିଲାଙ୍କର କାମ, ଘରର କାମ, ଏଇଠି ଆସିଲେ କମ୍ପାନୀ କାମ। କିଛି ଲୋକ କହୁଛନ୍ତି ଏମିତି ମୋତେ ଟେନସନ୍ ହେଇଯାଉଛି, ଏଇଠିରୁ କାମ କରିଯିବି, ପୁଣି ଘରେ କାମ କରିଯିବି। ମୁଁ ଯେଉଁଟା ଟେନସନ୍ ସେଇଠି ଏକା ରଖିକି ଆସେ। ଘରର କାମ କରିସାରିଲା ପରେ ସେଇଟା ଟେନସନ୍ ସେଇଠି ରଖେ। କମ୍ପାନୀ ଆସିଲେ କମ୍ପାନୀ କାମ କରେ, କମ୍ପାନୀର ଟେନସନ୍ କମ୍ପାନୀର। ଦେଖିଲ ଭାଇ, ମୁଁ ଆପଣମାନଙ୍କୁ କହୁଛି, ଟେନସନ୍ ପ୍ରତ୍ୟେକ ମଣିଷ ରୁହେ, କିନ୍ତୁ ଟେନସନ୍ ନେବା ସମୟରେ ଏମିତି ଟେନସନ୍ ନେବାର ନାହିଁ। ଘର ଯଦି ବହୁତ ଟେନସନ୍, ଆମେ କାମକୁ ଆସିଲୁ, ଆମେ କାମ କଲେ ହିଁ ଆମକୁ ଘର ଚଳିବ। ତ ଆମେ ସେଫ୍ ରହିବା ଦରକାର। ଆମେ ସେଫ୍ ରହିଲେ ଟେନସନ୍ ମିଳିଆ ଜିନିଷ ଛାଡ଼ିଦେବାକୁ ପଡ଼ିବ। ଆମେ ଯେତେବେଳେ ଯେଉଁଠି କାମ କରୁଛୁ ସେ କାମ ଉପରେ ଫୋକସ୍ କରିବାର ଅଛି। ସେ କାମ ଆମେ କଲେ କୌଣସି ଏକ୍ସିଡେଣ୍ଟ ହେବନି, ଆମ ଭଲ ଚାଲିବ, ଆମ ପରିବାର ବି ଭଲ ଚାଲିବ। ଆମ ଭାଇ କେତେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ବହୁତ ଖୁସିରେ ଅଛନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।